ଏବେ ଆମେ ଆସି ପହଞ୍ଚିଛେ ଫାଟୁସିନେରୀ ଗାଁରେ। ଦେଖନ୍ତୁ ମୋ ପଛପଟେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ବି ଚର୍ଚ୍ଚ ଅଛି ଆଉ ଚର୍ଚ୍ଚ ଉପରେ ଏଠି ପତାକା ଲାଗିଛି କଂଗ୍ରେସର। ଏବଂ ଏଇଠି ଯେଉଁ ଲୋକ ଅଛନ୍ତି ଏମାନଙ୍କର ଘର କାନ୍ଥରେ ଯେଉଁ ଅଛି ଲେଖା ଅଛି, ଓଡ଼ିଆରେ ଲେଖା ଅଛି ସରପଞ୍ଚ ପ୍ରାର୍ଥୀ, କିନ୍ତୁ ଏଠି ଲୋକ ଓଡ଼ିଆ କହୁନାହାନ୍ତି, ସବୁ ଲୋକ ତେଲୁଗୁ ହିଁ କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚାରିବା। ଏଠି ଯେଉଁ ଡ୍ରେନ୍ ହେଇଛି ଆମେ ଖବର ନେଉଥିଲୁ, ଏ ଡ୍ରେନ୍ ବି ଆନ୍ଧ୍ର କରିଛି। ଏବଂ ଯେଉଁ ଉନ୍ନତିମୂଳକ କାମ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଗୋଟେ ପଟେ ଓଡ଼ିଶାର ଲେଖା ଅଛି ଏବଂ ଅନ୍ୟ ପଟେ ତେଲୁଗୁରେ ଲେଖା ଅଛି। କ୍ୟାମେରା ସହଯୋଗୀ ଟୁନାକୁ ମୁଁ କହିବି ପ୍ରଥମେ ସେ ଚିତ୍ର ଦେଖାଇବି, ତାପରେ ଆମେ ଚେଷ୍ଟା କରିବା ଲୋକଙ୍କର ଯେଉଁ ଲୋକ ଅଛନ୍ତି ସେମାନଙ୍କ ରିଆକ୍ସନ୍ ନେବା ପାଇଁ। ଇଏ ହେଉଛି ଫାଟୁସିନେରୀ ଗାଁ, ଏଇଠୁ ଆନ୍ଧ୍ରର ସୀମା ମାତ୍ର 2 କିଲୋମିଟର। ଏଠି କିନ୍ତୁ ବିଜୁଳି ଆନ୍ଧ୍ରର, ପାଣି ଆନ୍ଧ୍ରର, ସବୁ ଯୋଜନା ଆନ୍ଧ୍ର ଦେଉଛି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ଏଠି ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଦେଖନ୍ତୁ କୋରାପୁଟ ଲେଖା ହେଇଛି ପଟାଙ୍ଗୀ, ଇଏ ହେଉଛି ପଟାଙ୍ଗୀ ବ୍ଲକରେ, ଏ ଗାଁ ହେଉଛି ଫାଟୁନେରୀ ଲେଖା ହେଇଛି, ଫାଟୁସିନେରୀ କଂକ୍ରିଟ ରାସ୍ତା ନିର୍ମାଣ ଅଟକଳ ମୂଲ୍ୟ ଇଏ 5 ଲକ୍ଷ। କିନ୍ତୁ ଆରପଟେ ଆସନ୍ତୁ ଦେଖିବେ, ଇଏ MGNRJ କାମ, କିନ୍ତୁ ଏପଟେ ଏଠି ତେଲୁଗୁ ଲେଖା ଅଛି। ଦେଖନ୍ତୁ ଇଏ ହେଉଛି ବିଡ଼ମ୍ବନା, ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏପଟେ ତେଲୁଗୁ ସେପଟେ ଓଡ଼ିଆ, ତେଣୁ କାମ କିଏ କରିଛି ଏଥିରୁ ସ୍ପଷ୍ଟ। ଯାହା ଆମେ ସୂଚନା ନେଉଥିଲୁ ଏ କାମକୁ ଆନ୍ଧ୍ର ସରକାର କରିଛନ୍ତି। ଏବେ ସ୍ଥିତି କ'ଣ ଅଛି, ଆନ୍ଧ୍ର କ'ଣ ଦେଉଛି ଏବଂ ଓଡ଼ିଶା ସରକାର ଏଠି କ'ଣ ଦେଉଛନ୍ତି? ପିଲା ଆସ, ଟିକେ ଆମେ ନେବା ଆପଣଙ୍କର ରିଆକ୍ସନ୍ ନେବା, ଯେ ଆପଣମାନେ କିଏ ଓଡ଼ିଆ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଓଡ଼ିଆ ବୁଝିପାରୁଛନ୍ତି ନାଇଁ ବୁଝିପାରୁନି, କହିପାରୁଛନ୍ତି କହିପାରୁଛନ୍ତି ନା? କିଛି ଅସୁବିଧା ନାହିଁ, ଠିକ ଠିକ ତେଲୁଗୁ। ଆଚ୍ଛା ଗୋପାଳ ଟିକେ ପଚାରିଲ ତେଲୁଗୁରେ ତାକୁ, ଦୀପକ। ଆଚ୍ଛା ଏଠି କିଏ ସବୁ ସୁବିଧା ଦେଉଛି, ଆନ୍ଧ୍ର ଦେଉଛି ନା ଓଡ଼ିଆ ଦେଉଛି? ଆଚ୍ଛା ଅନ୍ୟମାନେ ଯେଉଁ ତୁମ ସାଙ୍ଗମାନେ କୁଆଡ଼େ ଗଲେ? ସବୁ ଏଠି ଖେଳୁଥିଲେ, କିନ୍ତୁ ଆମକୁ ଦେଖିଲା ପରେ ଏ କ୍ୟାମେରା ଆଗରେ କିଏ କହିବା ପାଇଁ ରାଜି ନାହାନ୍ତି। ଏଇ ପଦାର ବାବୁ, ଏଠି ଆନ୍ଧ୍ର କେତେ ବାଟ ରହିବ, ଆନ୍ଧ୍ରର ସୀମାଟା କେତେ ବାଟ? ଏଠୁ 1 କିଲୋମିଟର ଭିତରେ ଆନ୍ଧ୍ର ସୀମା ପଡ଼ିବ। କିନ୍ତୁ ଏଠି ଓଡ଼ିଶା ମାଟି ଏଇଟା, କିନ୍ତୁ କେହି ଲୋକ ଓଡ଼ିଆ କହୁନାହାନ୍ତି। ଲୋକମାନେ ଓଡ଼ିଆ ଜାଣିଛନ୍ତି କିନ୍ତୁ ସେମାନେ କହିବେ ନାହିଁ, କାରଣ ତାଙ୍କୁ ସେମିତି ଦିଆହେଇଛି ଯେ ସେମାନେ ଓଡ଼ିଆରେ କଥାବାର୍ତ୍ତା କରିବେ। ଆନ୍ଧ୍ରପ୍ରଦେଶ ସରକାର ତାଙ୍କ ଯେଉଁ ଆର୍ଥିକ ସହାୟତା ଦେଉଛି ତାହା ଦେବ ନାହିଁ। ଏବେ ଆପଣ ଦେଖନ୍ତୁ ଯେଉଁ ରାସ୍ତା ରହିଛି ସେ କଂକ୍ରିଟ ରୋଡ଼ଟା ଆନ୍ଧ୍ରପ୍ରଦେଶ ସରକାର କରିଛନ୍ତି, ସେପଟେ 3ଟା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆନ୍ଧ୍ର ସରକାର ଦେଇଛନ୍ତି, ଏପଟେ 3ଟା ଘର ଫାଉଣ୍ଡେସନ୍ ହେଇଯାଇଛି ଆନ୍ଧ୍ର ସରକାର ଦେଇଛନ୍ତି। ଏମାନେ ଯାହା କହୁଛନ୍ତି, ଓଡ଼ିଶା ସରକାରଙ୍କର କୌଣସି ଅଫିସରେ ଟିକେ ଆସୁନାହାନ୍ତି ଏବଂ କେହି ଆସୁନାହାନ୍ତି, ନେତା ଆସୁନାହାନ୍ତି। ହଁ, ଏଇ ଯେଉଁ ଫଳକରେ ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି, 1913-14 ଏଇ ଗୋଟେ କାମର ବିବରଣୀ ଦେଇଛନ୍ତି, ମୁଁ ତ ତେଲୁଗୁ ଜାଣିନି। ଏପଟେ ଓଡ଼ିଶା ସରକାରଙ୍କର ଯାହା ଲେଖା ହେଇଛି, ଲେଖାଗଲା କଂକ୍ରିଟ ରୋଡ଼, ଫାଟୁସିନେରୀ କଂକ୍ରିଟ ରୋଡ଼, ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା, କିନ୍ତୁ ଇଏର କନଷ୍ଟ୍ରକ୍ସନ୍ ନାହିଁ, ୱାର୍କ ଅର୍ଡ଼ର ନମ୍ବର ନାହିଁ, ଆଉ କିଛି ନାହିଁ। ତେଣୁ ଯାହା ଜଣାପଡ଼ୁଛି, ଆମ ସରକାର ବି ଜାଣିଶୁଣି ପ୍ରକୃତ ତଥ୍ୟ ଦେବାକୁ ଚାହାନ୍ତି ନାହିଁ, ଯେତେବେଳେ କି ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ପ୍ରକୃତ ତଥ୍ୟ ଦେଇଛନ୍ତି। ଏଠି ଓଡ଼ିଆ ଭାଷା କିଏ ଜାଣିଛ ନା ଜାଣିନାହାନ୍ତି? ଜାଣିନାହିଁ, କହୁନ ଟିକେ ତେଲୁଗୁରେ କୁହ ଟିକେ, ଆସ ତେଲୁଗୁରେ କୁହ, ଆରେ ତେଲୁଗୁରେ କୁହ ଟିକେ। ଦେଖନ୍ତୁ ଏଇଠି ଇଏ ହେଉଛି ପ୍ରମାଣ ଯେ ଏମାନେ ଓଡ଼ିଆ କହିବା ପାଇଁ ଚାହୁଁନାହାନ୍ତି ବା ଓଡ଼ିଆ ଜାଣିନାହାନ୍ତି, ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଗଦାଧର ବାବୁ କହୁଛନ୍ତି ଏମାନେ ଓଡ଼ିଆ ଜାଣିଛନ୍ତି କିନ୍ତୁ ଓଡ଼ିଆ ଭାଷା କହୁନାହାନ୍ତି।